ଜୟ ଜଗନ୍ନାଥ। ରାଜନୀତିର ଏ ଅପ୍ରିୟ ଆଲୋଚନାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରିୟଦର୍ଶୀ, ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଲାଗି ରହିଛି। ଗତକାଲି ଭୁବନେଶ୍ୱରରେ ମେଗା ରୋଡ୍ ଶୋ, ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ବା ମାଷ୍ଟର କ୍ୟାଣ୍ଟିନ୍ରୁ ଆରମ୍ଭ ହୋଇ ପାର୍ଟି ଅଫିସ୍ ଦେଇ ରାମ ମନ୍ଦିର ଦେଇ ବାଣୀବିହାର, ଲକ୍ଷ ଲକ୍ଷ ଜନସମାଗମ। ତ ବିଜେପି ଏଥର ଗୋଟେ ଅଫୁରନ୍ତ ଉତ୍ସାହ ଭିତରେ ନବୀନ ସରକାରକୁ ମୋଦିଙ୍କ ନେତୃତ୍ୱ ଭିତରେ ଟାର୍ଗେଟ୍ କରୁଛି। ତ ୟା ଭିତରେ ପ୍ରଧାନମନ୍ତ୍ରୀଙ୍କର ଆଜି 3ଟି ମିଟିଂ ଥିଲା। ଗୋଟେ ଥିଲା କନ୍ଧମାଳରେ, ଦ୍ୱିତୀୟଟି ବଲାଙ୍ଗୀର, ତୃତୀୟଟି ବରଗଡ଼। ପ୍ରଧାନମନ୍ତ୍ରୀ ତାଙ୍କ ଚିରାଚରିତ ଢଙ୍ଗରେ ଅତି କଠୋର ଭାଷାରେ ଆକ୍ରମଣ କଲେ କି 4 ଜୁନ୍ ବିଜୁ ଜନତା ଦଳର ଯେଉଁ ଏକ୍ସପାୟରି ଡେଟ୍ ସେ କହି ଆସିଛନ୍ତି, ସେ କଥା ବାରମ୍ବାର ଦୋହରାଇଲେ ଏବଂ 10 ଜୁନ୍ ଭାରତୀୟ ଜନତା ପାର୍ଟି ଏଠି ସରକାର ଗଢ଼ିବ ଏବଂ ସେଥିପାଇଁ ସେ ପ୍ରଥମେ କନ୍ଧମାଳରେ ଲୋକଙ୍କୁ ନିମନ୍ତ୍ରଣ କଲେ, ବଲାଙ୍ଗୀରରେ ମଧ୍ୟ ସମାନ କଥା ଦୋହରାଇଲେ ଏବଂ ବରଗଡ଼ର ଜନତାଙ୍କୁ ମଧ୍ୟ ନିମନ୍ତ୍ରଣ କଲେ କି ଭୁବନେଶ୍ୱର ଆସି ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ବନିବ ସେଥିରେ ସାକ୍ଷ୍ୟ ହେବା ପାଇଁ। ଗତକାଲି ବିଜୁ ଜନତା ଦଳ ତରଫରୁ ଯିଏ ମଙ୍ଗୁଆଳ ଅଛନ୍ତି ବା ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ଭାବରେ ବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଆହୁରି କ୍ରିୟାଶୀଳ କରିବାରେ ଯେଉଁ ବ୍ୟକ୍ତିଙ୍କର ପ୍ରମୁଖ ଭୂମିକା ରହିଛି, ମିଷ୍ଟର ଭି କେ ପାଣ୍ଡିଆନ, ପ୍ରଶାସକରୁ ରାଜନେତା, ସେ ଏଥର ବିଜୁ ଜନତା ଦଳ ତରଫରୁ ମଙ୍ଗ ସମ୍ଭାଳୁଛନ୍ତି। ଏବଂ କାଲି ବିଜୁ ଜନତା ଦଳ ତରଫରୁ ଯେଉଁ ଇସ୍ତାହାର ଆସିଲା, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଏବଂ ବିଏସ୍କେୱାଇରେ ସରକାରୀ ଚାକିରିଆ ସାମିଲ ହେବେ, ଏହିଭଳି ଯେଉଁ ମିଶନ ଶକ୍ତିର ମାଆମାନଙ୍କୁ ପେନ୍ସନ୍, ଏଇ ଯେଉଁ ସବୁ ଐତିହାସିକ ଘୋଷଣାପତ୍ର ଭିତରେ ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ଆଧାର କରି ସେ ଭାବିଛି ସେ ଏଥର ପୁଣି ଷଷ୍ଠ ଥର କ୍ଷମତାସୀନ ହେବ। ସେହିପରି ଭାରତୀୟ ଜନତା ପାର୍ଟି, ସିଏ ମଧ୍ୟ ମୋଦିଙ୍କ ଲୋକପ୍ରିୟତା ଭିତରେ ଓଡ଼ିଶାରେ ବାଜିମାତ ମାରିବେ ବା ଏଠି ମଧ୍ୟ ସରକାର ଗଢ଼ିବାର ଗୋଟେ ଦୁର୍ବାର ଆକାଂକ୍ଷା ବା ଗୋଟେ ଲିଟମସ୍ ଟେଷ୍ଟ ଭିତରେ ଦୁଇଟା ଦଳ ଚାଲୁଛନ୍ତି। କିନ୍ତୁ ମିଷ୍ଟର ଭି କେ ପାଣ୍ଡିଆନ ଗତକାଲି ଆଉ ପାଦେ ଆଗେଇ ଯାଇ କହିଲେ ଯେ ଯଦି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବା ବିଜେଡି ସରକାର ଯଦି କ୍ଷମତାସୀନ ନ ହୁଏ, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଏ କଥାଟା କେଉଁଠି ନା କେଉଁଠି ଓଡ଼ିଶାର ସାମାଜିକ, ରାଜନୈତିକ ବା ବୁଦ୍ଧିଜୀବୀ ମହଲରେ ଗୋଟେ ବଡ଼ ଆଲୋଡ଼ନ ସୃଷ୍ଟି କଲା। ଭାରତୀୟ ଜନତା ପାର୍ଟି ତରଫରୁ ଯୁବ ଚେହେରା ଧାମନଗରର ବିଧାୟକ ସୁରଜ ସୂର୍ଯ୍ୟବଂଶୀ ମୋର୍ଚ୍ଚା ସମ୍ଭାଳିଲେ। ସିଏ ଯଦିଓ କୌଣସି ପ୍ରେସମିଟ୍ କରି କହିନାହାନ୍ତି, କିନ୍ତୁ ସିଏ ତାଙ୍କର ନମ୍ର ଭଦ୍ର ଶୈଳୀରେ ଗୋଟେ ଆକ୍ରମଣ କଲେ ବା ପ୍ରତିଆକ୍ରମଣ କଲେ। ସେ କହିଲେ, ମୁଁ ତ ଧାମନଗରବାସୀଙ୍କ ସେବା କରୁଛି, ମୁଁ ହାରେ ଅବା ଜିତେ। ଯଦି ଆପଣ ରାଜନୀତିକୁ ଗୋଟେ ସେବାର ମାଧ୍ୟମ ନେଇଛନ୍ତି, ତାହେଲେ ଆପଣ ରାଜନୀତି ଛାଡ଼ିବେ କାହିଁକି, ଚାହେ ହାର ହଉ ବା ଜିତ ହଉ? ସେ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟିର ଗୋଟେ କାଉଣ୍ଟର ଆଟାକ୍ ଥିଲା। ଏଥର ରାଜନୀତିରେ ଏ କଥା ସ୍ୱାଭାବିକ, ଉଭୟ ଦଳ ପରସ୍ପରକୁ ଆକ୍ରମଣ ଜବାବ ସୱାଲ କରିବେ। କିନ୍ତୁ ମୋର କଥା ହେଉଛି ଯେ ମିଷ୍ଟର ଭି କେ ପାଣ୍ଡିଆନ ଚାହିଁଲେ ମଧ୍ୟ ରାଜନୀତି ଛାଡ଼ିପାରିବେ ନାହିଁ, କାରଣ ଭାରତର ରାଜନୀତି ଏମିତି ଗୋଟେ ସାମାଜିକ ବ୍ୟବସ୍ଥାର ଗୋଟେ ଅଂଶବିଶେଷ ହେଇଯାଇଛି ଯେ ଆପଣ କେଉଁଠି ନା କେଉଁଠି ଆଇଦର ଏପଟ ଗ୍ରୁପ୍ ଅର୍ ସେପଟ ଗ୍ରୁପ୍ ଭିତରେ ରହିବେ। ହୁଏତ ମିଷ୍ଟର ଭି କେ ପାଣ୍ଡିଆନ କାଲି ବିଜୁ ଜନତା ଦଳର ନଥାଇପାରନ୍ତି, ହୁଏତ ଭାରତୀୟ ଜନତା ପାର୍ଟିରେ ଥାଇପାରନ୍ତି ବା କଂଗ୍ରେସରେ ଥାଇପାରନ୍ତି ବା ଆମ୍ ଆଦମୀ ପାର୍ଟିର ନେତୃତ୍ୱ ନେଉଥାଇପାରନ୍ତି। ଏ କଥା ଆପଣଙ୍କୁ ଅସହଜ ହେଲେ ମଧ୍ୟ ଏ କଥା ଭୁଲ କଥା ନୁହେଁ। ଯେଉଁ ପ୍ରମୁଖ ରାଜନୈତିକ ଶକ୍ତି ଭାରତବର୍ଷରେ ଦଶନ୍ଧି ଦଶନ୍ଧି ଧରି ପରସ୍ପରର ଶତ୍ରୁ ଏବଂ ଅତି ଘୋର ଶତ୍ରୁ, ଅହିନକୁଳ ସମ୍ପର୍କଠୁ ବି ଆହୁରି ନିନ୍ଦନୀୟ ସମ୍ପର୍କ ଥିଲା। ସେ ମାୟାବତୀ ମୁଲାୟମ କୁହନ୍ତୁ, ଲାଲୁ ନୀତିଶ କୁହନ୍ତୁ ବା ତୃଣମୂଳ କଂଗ୍ରେସ, କଂଗ୍ରେସ ବା ତୃଣମୂଳ କଂଗ୍ରେସ ଲେଫ୍ଟ କୁହନ୍ତୁ, ଏମିତିକି ଓଡ଼ିଶା କଥାରେ ଯଦି ଆମେ ଦେଖିବା, ଯେଉଁ ଲେଖାଶ୍ରୀ ସାମନ୍ତ ସିଂହାର ଦିନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସବୁଠୁ ଅଧିକ ଆକ୍ରମଣ କରୁଥିଲେ ବା ଯେଉଁ ପ୍ରଦୀପ ପାଣିଗ୍ରାହୀ ଧର୍ମେନ୍ଦ୍ର ପ୍ରଧାନକୁ ଅତି କଠୋର ସମାଲୋଚନା କରୁଥିଲେ, ସେମାନେ ଆଜି କେଉଁଠି ବିଚାର ଆପଣ କରିବେ? ବା ଭାରତୀୟ ରାଜନୈତିକ ଦୃଶ୍ୟପଟରେ ଦେଖିଲେ ମଧ୍ୟ ଅସଂଖ୍ୟ ଉଦାହରଣ ଆପଣଙ୍କ ସାମ୍ନାରେ ଆସିଛି। କାହିଁକିନା ଥରେ ଆମର ରାଜନୀତିର ବ୍ୟବସ୍ଥା ଏମିତି ହେଇଯାଇଛି, ଥରେ ଆପଣ ରାଜନୀତିରେ ପାଦ ଦେଲେ କେଉଁଠି ନା କେଉଁଠି ଆପଣ ଯେଉଁ ସାମାଜିକ ଯେଉଁ ସବୁ ଅସୂୟା ବା ସମାଜର ଯେଉଁ ସବୁ ପ୍ରକ୍ରିୟା ଦେଇ ଆପଣ ରାଜନୀତିକୁ ଆସିଥିବେ, ଅନେକ କ୍ଷେତ୍ରରେ ଆପଣ ସେ ପ୍ରକ୍ରିୟାର ଅଂଶ ବିଶେଷ ହେଇଯିବେ। ଚାହିଁଲେ ମଧ୍ୟ ଆପଣ ରାଜନୀତି ଛାଡ଼ିପାରିବେ ନାହିଁ ବା ଆପଣ ଚାହିଁଲେ ବି ରାଜନୀତି ଆପଣଙ୍କୁ ଛାଡ଼ିବନି। ଅରବିନ୍ଦ କେଜରିୱାଲକୁ ଦେଖନ୍ତୁ, ଯେତେବେଳେ ସେ ଜଣେ ଆଇଆର୍ଏସ୍ର ଜଣେ ବରିଷ୍ଠ ଅଧିକାରୀ ଥିଲେ, ମାଗାସେସ୍ ପୁରସ୍କାର ମଧ୍ୟ ପାଇଥିଲେ। ସେ ମାଗାସେସ୍ ପୁରସ୍କାରର ଯେଉଁ ଅର୍ଥରାଶି 50 ଲକ୍ଷ ଟଙ୍କା ତାକୁ ଡୋନେଟ୍ କରି ସେ ହିନ୍ଦ ସ୍ୱରାଜ ଟ୍ରଷ୍ଟ ଗଠନ କରିଥିଲେ। ପରବର୍ତ୍ତୀ ସମୟରେ RTI, right to information act ଭାରତରେ ଲାଗୁ ହେବାରେ ଆନ୍ନା ହଜାରେଙ୍କ ସହିତ ମିଶି ମହାରାଷ୍ଟ୍ରରେ ପ୍ରଥମେ ଲାଗୁ କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ପରବର୍ତ୍ତୀ ସମୟରେ ଇଣ୍ଡିଆ ଏଗେନଷ୍ଟ କରପ୍ସନ୍ ଏବଂ ଜନଲୋକପାଳ ବିଲ୍କୁ ନେଇ କ୍ଷମତାକୁ ଆସିଲେ। କିନ୍ତୁ ଯେଉଁ ପ୍ରମୁଖ ପ୍ରସଙ୍ଗକୁ ନେଇ ସେ ରାଜନୀତିକୁ ଆସୁଥିଲେ ବା ଆସିବା ପାଇଁ ଚାହିଁଥିଲେ, ଆସିଲେ ବି, ସଫଳ ବି ହେଲେ, କିନ୍ତୁ ପରେ ସେ ନିଜେ ସେଇ ସାମାଜିକ, ସେଇ ରାଜନୈତିକ, ସେ କଳଙ୍କିତ ବିଷୟର ନିଜେ ଅଂଶୀଦାର ହେଇଗଲେ, ହିରୋ ହେଇଗଲେ କହିଲେ ଚଳିବ ନାହିଁ। ସେଇ ଯେଉଁ ସବୁ ଯେଉଁ ଯେଉଁ ସବୁ ଚାପ୍ଟରକୁ ସେ ବିରୋଧ କରୁଥିଲେ, ସେ ପ୍ରତିପକ୍ଷ ବା ସେଇ ଯେଉଁ ବିରୋଧ ମତବାଦର ସେ ନାୟକ ସାଜିଲେ। ସେ ବିଭିନ୍ନ କଥା କହୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସେକୁଲାରିଜିମ୍ ହଉ, ଆପିଜମେଣ୍ଟ ପଲିଟିକ୍ସ ହଉ ବା ବିଭିନ୍ନ କ୍ଷେତ୍ରରେ, କାହିଁକି ନା ରାଜନୀତି ଏମିତି ଗୋଟେ ବିଚାର, ଏମିତି ଗୋଟେ ବ୍ୟବସ୍ଥା ହେଇଯାଇଛି, ଆପଣ ସିଧା ହେଇ ରହିଲେ ଚାହିଁ ରହିବାକୁ ଚାହିଁଲେ ବି ସେ ରଖିବାକୁ ଦେବନି। ତ ଆମେ ଆସିବା ମୂଳ ପ୍ରସଙ୍ଗକୁ। ଯଦି ଭି କେ ପାଣ୍ଡିଆନ କାଲି ରାଜନୀତିରୁ ଅବସର ନେବା ପାଇଁ ଚାହାନ୍ତି ବା ଦୂରେଇ ରହିବା ପାଇଁ ଚାହାନ୍ତି, ନା ରାଜନୀତି ତାଙ୍କୁ ଅବସର ଦେବ ନା ସେ ନିଜେ ଚାହିଁଲେ ବି ଓହରି ଯାଇପାରିବେ। ବାକି ଆଉ ଗୋଟେ କଥା ହେଉଛି, ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସର୍ବମାନ୍ୟ ନେତା, 24 ବର୍ଷ ଓଡ଼ିଶା ଜନସାଧାରଣଙ୍କର ଅକୁଣ୍ଠିତ ସମର୍ଥନ ସହଯୋଗ ପାଇଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ବୟସର ଆଧିକ୍ୟ ବା ତାଙ୍କ ପଞ୍ଚମ ପାଳିରେ ଯଦି ଦେଖିବେ, ଯାହା ଯାହା ସବୁ ବଡ଼ ଷ୍ଟ୍ରାଟେଜିକ୍ ନିଷ୍ପତ୍ତି ନେଇଛି ଦଳ, ସେଥିରେ ମିଷ୍ଟର ଭି କେ ପାଣ୍ଡିଆନ ପ୍ରମୁଖ କାର୍ପଟଦାର ସାଜିଛନ୍ତି। ଆଉ ବୋଧହୁଏ ପାଣ୍ଡିଆନକୁ ଛାଡ଼ିଦେଲେ ଦଳରେ ଆଉ ସେମିତି କେହି ନେତା ନାହାନ୍ତି ଟୁ ସମହାଉ ବବି ଦାସକୁ ଆମେ କହିପାରିବା, ଅର୍ ଏଲ୍ସ ଦଳ ସେମିତି ଗୋଟେ କ୍ୟାଡେଟ୍ ଏଷ୍ଟାବ୍ଲିଶ୍ କରିନି କି ଦଳ ତାଙ୍କ ଅନୁପସ୍ଥିତିରେ ବା ତାଙ୍କ ଅବର୍ତ୍ତମାନରେ ଦଳ ମଧ୍ୟ ଆଗକୁ ଯାଇପାରିବ ବା କ୍ୟାରି ହେଇପାରିବ। ଏ କ୍ଷେତ୍ରରେ ଯଦି ମିଷ୍ଟର ଭି କେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନିଅନ୍ତି, ଆପଣ ଥରେ ବିଜୁ ଜନତା ଦଳ କଥା ଚିନ୍ତା କରନ୍ତୁ କ'ଣ ହେବ। ବିଜୁ ଜନତା ଦଳ ଯେମିତି ଗୋଟେ ବାପାଟିଏ ନିଜ ପିଲାମାନଙ୍କୁ ଏତେ ଗେହ୍ଲା କରିଦେଇଥାଏ ଯେ ତାଙ୍କୁ କୁଆଡ଼କୁ ଛାଡ଼େନି, ସେମାନେ ସମାଜର ଘାତ ପ୍ରତିଘାତ ଭିତରକୁ ଆସିନଥାନ୍ତି ଏବଂ ଯେତେବେଳେ ସେମାନେ ଏଇ ଯେଉଁ ସାମାଜିକ ଘାତ ପ୍ରତିଘାତ ଭିତରକୁ ଆସନ୍ତି ସେମାନେ ମୁକାବିଲା କରିପାରନ୍ତିନି, କେଉଁଠି ସମାଜ ବ୍ୟବସ୍ଥାରେ ହାରିଯାଆନ୍ତି। ଠିକ୍ ସେହିପରି ଆଜି ବିଜୁ ଜନତା ଦଳ ତରଫରୁ ମିଷ୍ଟର ଭି କେ ପାଣ୍ଡିଆନ ଯେଉଁ ସିଂହଭାଗର ନେତୃତ୍ୱ ନେଇ ଆସିଛନ୍ତି ବା ଯେଉଁ ସଂସ୍କାର, ଯେଉଁ ରିଫର୍ମେସନ୍, ଯେଉଁ ଟ୍ରାନ୍ସଫର୍ମେସନ୍ ବିଜୁ ଜନତା ଦଳ ସରକାର ବା ବିଜୁ ଜନତା ଦଳକୁ ଆଗେଇ ନେଇ ଚାଲିଛନ୍ତି, ସେ ଯଦି ଅବ୍ୟାହତି ନିଅନ୍ତି, ଚିନ୍ତା କରନ୍ତୁ ଥରେ ବିଜୁ ଜନତା ଦଳର ଅବସ୍ଥା କ'ଣ ହେବ। ବିଚାର ଆପଣମାନଙ୍କର। ମୁଁ ଆଉ ଥରେ ଆସନ୍ତାକାଲି ଆଉ ଗୋଟେ ଟପିକ୍ ସହିତ ଆସିବି ଆପଣମାନଙ୍କ ସାମ୍ନାକୁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।